ଅଚାଲେ ଡାକିବେ କଣ କହିବି ଆଜି ଅନ୍ଧାର ରାତିରେ ଜଣେ ଛେଳି ପଲଟାଙ୍କ ଗଲେ ସେଥିରୁ ଗୋଟେ ବୋଦା ଆଉ ଗୋଟେ ଛେଳି ନାହାନ୍ତି ପଲଟା ଓ ତଳା ମାରିଦେଲା ରେ ତଳା କୁଆଡେ ଗଲେ ଖୋଜି ଖୋଜି ପାଉନି ଭୋକ ଲାଗିଲାଣି ଜୋର କଣ ମନ୍ଦିରରେ ଦିଟା ଆଜି ଖାଇଦେଲୁ ଯିବି ଫେରିବି ନହେଲେ ଆଇ ଆଜି ଦବ କିଛି ବେଡା ମନ୍ଦିର ରେ ଆଳୁ ଅଛି ଶଳା କଣ ଆଳୁ ଆଳୁ କୁମ୍ଭାଲ ଆଜି ମନ୍ଦିରକୁ କେହି ଆସିନାହାନ୍ତି ଦର୍ଶକା ଦର୍ଶିକେ ଦେଖୁନୁ କେହି ଜଣେ ଦେଖା ନାହିଁ ଶଳା ତୁ ଆଜି କାହା ମୁହଁ ଦେଖିକିରି ଆଇଛୁ କେଜାଣି ବେଡା ମୋ ଧନ ମୋ ନାତିଆଟା ଗଲୁ ଟିକେ ବେଡା ଦେଖୁ ପାଖରେ କିଏ ଆସିଛନ୍ତି ଦେଖ ମତେ ତୁ ହଇରାଣ କରିବୁ ଓ ତତେ କହି ଇଏ ପଣ୍ଡା ପୁଆ କଣ କିଲୋ ମଇଁଷି ଘର ଝିଅ କଣ ମଇଁଷି ଘରେ ଝିଅ କହୁଛି ଆଲୋ କଣ ଯେ ମଣିଷ କଥା କହିଲାଣି ସେ ପଣ୍ଡା ବ୍ରାହ୍ମଣ ନୁହନ୍ତି କି କେ ଜାଣି ନାଇଁ ଯେ ପଣ୍ଡା ଥରେ କହିବା ଆମେ ମହା ଇଏ ପଣ୍ଡା ପୁଆ କଣ କିଲୋ ମାଳି ଘର ଝିଅ ମହିଳା କାଟି ଦୋଳି ଆଉ ବୋଲଟା ଆମକୁ କଣ ପଣ୍ଡା ଜନ୍ମ କରିଛି କି କଥା କହୁଛି ପଣ୍ଡା ଘର ଛୁଆ ତମ ଜାତିରେ ପଣ୍ଡା ନହେଲେ ତାକୁ ମାଳି ଘର ପୁଆ ଡାକିବା ହ୍ୟାଲୋ ଇଏ ମାଳି ଘର ପୁଆ ଓ ଏ ମନ୍ଦିରରେ ଅଛ କି ହଁ ତୁ ଆଉ ଆମକୁ ଟିକେ କରିଦିଅ ମୋ ଯାଉ କରୁନି ନା ଜମା ନାହିଁ ଯାହା କରିବି ମୁଁ ସତ ବ୍ରତଘର ହେଇଛି ମୋର ସବୁ ହେଇଛି ଯାହା କରିବି ମୁଁ ନାଇଁ ମା ତମେ ହେଲା ପରିକା ଦିଶୁନ କାହିଁ ତମେ ପଇତା ଦେଖି କିଲୋ 50 ପୁରିଲା ରେକ୍ସ ନବ କିଏ ହଜାର କହିଲ ଭିତରକୁ ଆସିବ କି ଆଉ ତମେ ଗେଟ୍ ଟିକେ ଖୋଲି ଦିଅ ହଉ ତେଲ ଆସ ଭିତରକୁ ଆସ ଭିତରକୁ ଆସ ହ୍ୟାଲୋ ବିଶେଷ ସୂଚନା ପ୍ରିୟ କଳାପ୍ରେମୀ ବନ୍ଧୁଗଣ ମହାପାତ୍ର ରୋଲରେ ମୁଗ୍ଧ ହୋଇ ତୁଳସୀ ଜର୍ଦା ଭଣ୍ଡାର ଗୋପାଳପୁର 20 ଟଙ୍କା ପୁରସ୍କୃତ କରିଛନ୍ତି ଆମେ ସାଦରେ ଗ୍ରହଣ କରୁ ଜୟ କଳା ମା କାମନା କରି ତାଙ୍କର ମଙ୍ଗଳ କରନ୍ତୁ ଶ୍ରୀ କଳା ରୁଦ୍ରମଣି ଭଜୟ ଶିବ ଶଙ୍କରକୁ ଭଜୟ ଅଜା ପଲେ ଆଇଛନ୍ତି ମୁଁ ଖାଲି ଭୋଗ ରାଗଟା ଟିକେ ଆଗ ଦେଖିଦିଏ କଣ ଆଣିଛି ବସ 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 ସବୁ ବସ ଆଚ୍ଛା ଝିଅ ଭୋଗ ରାଗ ଆଣିଛୁ ସବୁ ଆଣିଛି ଆଣିଛୁ ହଁ। କଣ ଆଣିଛୁ କହିଲୁ ଏଇ ଥାଳିକି ଆମର ଦେଇଦେଲୁ ଆଗ ମୁଁ ଗଞ୍ଜେଇ ଦି ପଡିଆ ଆଉ ଗୋଟେ ଆସିଲା ଗୋଟେ ପଡିଆଟା ଆଣିଛି ଗଞ୍ଜେଇ ଆଣିଛୁ ହଁ ହଉ ମୋ ଅଜାର କାମ ଦବ ହଉ ଗଞ୍ଜେଇ ଆଣିଛି ତୋର ଝିଅ କଣ ଆଣିଛୁ କହିଲୁ ମୁଁ ଅଛଡ଼ା କଦଳୀ ଗୋଟେ ଆଣିଛି ଆଉ ଅଙ୍ଗୁର ଦିଟା ଛଡା କଦଳୀ ଗୁରା କିଏ ଖାଇବ ଠାକୁରଟେ ଲାଗେନି କି ଛଡେଇକି ଆଣିଥାନ୍ତୁ ନା ଆଉ ଛଡ଼ା କଦଳୀ ଆଉ କଣ କି ହଉ ଦେ ରଖ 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 ଆଚ୍ଛା ତୋର କଣ କହିଲୁ ତରଭୁଜ ଦିଟା ଆଣିଛି ବେଲ ଦିଟା ଆଣିଛି ବେଲ ପାଚିଛି ସବୁ ତୋର ପଣା ଟାଇମ ଆଇଲାଣି ପାଚିଛି ହଁ। ହଉ ରଖ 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 ଆଉ ଝିଅ ତୋର କଣ ଆଣିଛୁ କହିଲୁ ମୁଁ ଆପେଲ ଦିଟା ଆଣିଛି ଛୋଟ ଛୁଆଟା କହୁଛି ପେଲେ କିରେ ବେଡା ହଁ କିରେ ହିନ୍ଦୀରେ ଇଂଲିଶରେ ପିଲା ଅଛି ଛୋଟ ପିଲା ସବୁ ଛୋଟ ଛୁଆଟା ଯେତେ ଛୋଟ ପିଲା ସେତେ ତ ଇଂଲିଶ ଆଉ ୱାର୍ଡ ଭାଇ ମାଳି ଘର ପୁଅ କଣ କହୁଛ ସିଏ ଛୋଟ ଛୁଆଟା ମୁଁ କହିଲି ଭୋଗ ରାଗ ଦେଲୁ କଣ ଆଣିଛୁ ଯାହା ପେଲେ ଏଟା ପାଠ ପଢିଛି ନା ନାଇଁ ମନ୍ଦିର ଭାଇ ମାଳି ଘର ପୁଅ ହଁ ଯିଏ ସେ ଇଂଲିଶରେ କହିଲା ସେଉ ଆଣିଛୁ ବୋଲି ଓ ସେଉ ଆହେ ତ କଣ ସେଉ ବୋଲି ଆଚ୍ଛା ତୋର କଣ ଆଣିଛୁ କହିଲୁ ମୁଁ ପଇଡ ଦିଟା ଆଣିଛି ପାଣି ଅଛି ଫୁଲ ପୁରା ଦବ ଦବ ଭଲ ନା ହଉ ରଖ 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 ଆଚ୍ଛା ଓ ସମସ୍ତଙ୍କର ଆଣିଛୁ ହଉ ଭୋଗ ଆଉ ଏଇ ଝିଅ ତୁ କଣ ଆଣିଛୁ କହିଲୁ ମୁଁ ହଁ ମୁଁ ନଡ଼ିଆ କଦଳୀ ଧୂପ ଦୀପ ଘିଅ
ବେଲପତ୍ର ଦୁଦୁରା ଗୟସ ସ୍ୱର୍ଣ୍ଣ ଚମ୍ପା ଆଉ ଠାକୁରଙ୍କ ଚଢେଇବାକୁ ଗୋଟେ ବେଲପତ୍ର ମାଳ ଆଣିଛି ଆଉ କଣ ଆଉ ଡମ୍ବୁରୁଟେ ଆଣିଛି ତୁ ଯାଇକି ସାଙ୍ଗରେ ଆଣିଲୁନି ଡମ୍ବୁରୁକୁ କିଏ ଆଣିଲୁନି କିରେ ବେଡ଼ା ଓ ତୁ ଡମ୍ବୁରୁକୁ ସାଙ୍ଗରେ ଆଣିଛୁ କହିଲେ ଯୁଦ୍ଧ ହେଇକି ସିନା ଧରିକିରି ଆଇଥାନ୍ତି ସେଇଟା ବୁଝିଲୁ ଆଉ ଈଶ୍ୱର ଯେତେବେଳେ ଯୋଉ ଡମ୍ବୁ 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 ବଜାନ୍ତି ସେଇ ଡମ୍ବୁରୁ କଥା ସେଇ କହୁଛି ନା ଆଉ। ଓହୋ ସେଇ ଡମ୍ବୁରୁ ତମେ ଭାବୁଛ ତମ ସାଇଜ ଜୁଜେଇ ନା ଅଜା ତାଙ୍କର ଖାତାରେ ତ ନାଁ ନଥିବ ଅଛି ଅଛି ମୋ ନାଁ ପଚାରିଲେ କିଏ ହେଇଛି ନ ହେଇଛି ହଁ ଆସିଥିଲେ ଯେ ଶୀଘ୍ର କୋଟି କୋଟି ନାମ ପଚାରି ପଚାରି ଦଉଛି ଦେଖୁଛି ଖାତାଟା ଝିଅ ଲୋ ତୋ ନାଁଟା କଣ କହିଲୁ ଶୁଣ ଭାଇ ତୁମାର ନାମ ବିଶାଖା ଭରା ମୋ ନାମ ବିଶାଖା ଭରା ଠାକୁରଙ୍କୁ ଜଣାଇବା ମୋର ସିନ୍ଦୁରା ଆଲୋ ଝିଅ ହଁ ତୋ ଗୋପାଳ ମୁଁ କଣ ଖାଏ ଏ କଣ ହେଲା ଖାଏ ନା ତୋ ଗୋପାଳ ମୁଁ କଣ ଖାଏ ଅଜା ଇଏ ଗୋପାଳ ମୁଁ କଣ ଖାଏ କିରେ କଣ ହେଲା କି ସେ କଣ କହିଲା ଜାଣିଛୁ କଣ କହିଲା କହିଲୁ ମୋ କହଲେଇ କଣ କହିଲା କିରେ କଣ କହିଲା କି ଶୁଣ ମାଳି କୁମାର ବିଶାଖା ତୁମେ ତ ବିଶାଖା ତୁମେ ତ ଠାକୁରଙ୍କୁ ଜଣାଇବ ଦୁଃଖ ମୋର ନା ଆଉ ତୁ ରହ ଶଳା ଇଏ ମାଇକି ଆଣି ମତେ କହିଲା ବିଷ ଖାଇଲା ବୋପାରେ ଖାଇଛି କହୁଛ କହୁଛ ହଁ କଣ କହୁଛ କହିଲ କଣ କହୁଛୁ ତା ନାଁ ହଉଛି ବିଶଖା ହଇରେ ଏ ଶଳା କାନଟା ଆଉ କଣ? କଣ ମୁଁ କହୁଛି ଶଳା କଣ କହୁଛୁ କିରେ ତା ନାଁ ବିଶଖା ତୁ ଖାଉନୁ ତୁ ଖାଉନୁ ନା ମୁଁ ତା ଖାଇ ତୁ ଶଳା ଖାଇ କଥା ବୋଲୁ କଣ ମତେ ତୁ ବି କହିଲୁ ବେଡ଼ା କହିଲା ଶଳାକୁ ବୁଝେଇବି ବେଡ଼ା ହଇରେ ବେଡ଼ା ଓ କଣ କଲୁ ତୁ ଆରେ କାନ୍ଦୁଛୁ ବେଡ଼ାଟା ତୋଳା କେତେ ନାଇଁ ନାଇଁ ଆଜ୍ଞା ପୁଅ ସେଇଆ ତା ନାଁଟା ସେଇଆ ତା ନାଁଟା ବୁଧୁନାର ଯୋଉ ପଚାରବେ ଶଳା ଭେଡ଼ା ଶଳା ତୋ ନାଁଟା କଣ କହିଲୁ सुना मारी कुमार नम ललिता मोरा नम ललिता मोरा ठाकुर को जनाइब दुख मोहरा ଅଜା ଓ ଗାଲା ମୁଁ ହେତେ ବଡ଼ ଅନୁମାନ କରୁଛି ଏ ଝିଅଟା ମତେ କିଏ ଆଖି ମାରୁ କୋଉଠି କହିଲୁ ଏଇ ଝିଅଟା କଣ ହେତେ ବଡ଼ ଅନୁମାନ କରୁଛି ମତେ କିଏ ଆଖି ମାରୁଛି ଆଖି ମାରି ତୁ ଆଉ କଣ କହିଲା ଜାଣିଛୁ? କଣ କହିଲା ଯେ ଶୁଣ ମାଳି କୁମାର ତୁମେ ଘଇତା ମୋର ତୁମେ ଘଇତା ମୋର ଠାକୁରଙ୍କୁ ଜଣାଇ ମୋ ଦୁଃଖ ମୋର ହଇଲ ତୁ ଝିଅ ଆଇଲେ କଣ ତୁ କୁଆଡେ ଏଇ ମାଳିକା ନାଚିବାକୁ ଆଖି ମାରୁଛୁ ଗଇତା ବୋଲି କହୁଛୁ ଅୟ ମାଳିକାର ପୁଅ ଶୁଭୁଛି ଛୁଆଟା ନ ନାଚିଟା ଅୟ ମାଳିକାର ପୁଅ मो ना होची ललिता ଦେଖିଲୁ ତମେ ମୋର ଘଇତା ତା ନାଁ ହଉଛି ଲଳିତା ଶଳା କେତେ ଭଲ ନାଁଟା ଲଳିତା ଆଉ ପଚାରିବେ ଶଳା ଲଳିତା ଜାଗାରେ ହେଇଟା
କହିଲେ ଥରେ ତୋର କୋଉଟା ଅସୁବିଧା ହେଇଥାନ୍ତା ମୁଁ ତତେ ତେଲ ପକେଇକିରି ଆସେ ଆଇ ପାଖରୁ ମୋ ଝିଅ ତୋ ନାଁ କଣ କହିଲୁ ଶୁଣ ମାଳି କୁମାର ନାମ ମିଟିକା ମୋରା ଏ ନାମ ମିଟିକା ମୋରା ମୋର ନାମେ ଚଢାଇବ ବେଲ ପଥର ଶଳା ହେଟା ସିନା ନାହିଁ ଗଲା ଆଉ ଜଣେ ଉପରେ ପଇଲାଣି କଣ କହୁଛି ଜାଣିଛୁ କିରେ କଣ କହୁଛି କହିଲୁ ଶୁଣ ମାଳି କୁମାର ହେବି ତୃତୀୟ ତର ହେବି ତୃତୀୟ ତର ମୋର ନାମେ ଜଣାଇ ମୋ ଦୁଃଖ ପ୍ରକାଶ କହୁଛ କହିଲା ରହ ଝିଅ ସତ ମୋର ଘଇତା ନାହିଁ ମୁଁ ତମକୁ ଦୁଃଖ ହେଇପଡ଼ିବି ଆଚ୍ଛା ଝିଅ ତୁ କେଡ଼େ ରସିକି ଆମ ନାତି ମୋର ଯାହା କହିଲା ତାହା ଶଙ୍କର ମାମୁ କହୁଛି ସତ କେଡ଼େ ତିକିଣିଆଟେ ତ ତାକୁ ଦେଖିଲେ ଟୋକି ବାଡ଼େଇ ହେଲେ କିଏ କହୁଛନ୍ତି ଏ ଶଙ୍କର ମାମୁ ଯାହା କହୁଛି ସତ କିଏ ହବା କିଲୋ ସେ ତମ ଶଙ୍କର ମାମୁଁ ଆଉ କିରେ ନାତିଆ ତାର ହଉଛି ଶଙ୍କର ହଉଛି ମାମୁଁ ତେଣୁ ମୁଁ ଯୋଡ଼ିକିରି କହିଲି ଶଙ୍କରା ଯାହା କହୁଛି ସତ ନାହିଁ ପଛରେ ତମ ନାତିଆକୁ କିଏ ବାହା ହବ କହିଲ ବାହା ହବ କି ହଁ ହେଠି ରହିଯିବ ପଛକେ ତମକୁ ଦ୍ୱିତୀୟ ହବନି ତାଙ୍କ ରୂପ ବେକ କେମିତିଆ ଦେଖାଯାଉଛି ତାଙ୍କୁ କିଏ ଦ୍ୱିତୀୟ ହବ କିରେ ବେଳା ତୁ ଏଇ ସାର୍ଟଟା କୋଉଠୁ ଆଣିଛୁ କହିଲୁ ଏଟା କାହାର ଏଇଟା ହଁ ଏଇଟା କହିବି କହ ତମ ମା ଭାଉ ତୁ ଏଥିର ସାଇତିକି ରଖିଛୁ କି ଆଉ କଣ ଆଉ ପେଣ୍ଟ ମୋ ବାପାଙ୍କର ଆମ ସମର ଥିଲା ଯାହା ହଉ ତୁ ସାନ ପୁଅ ଗୋଟେ ସଂକେତ ରଖିଛୁ ବୋଲି ଆଉ ମୋ ବାପା ବୋଲି କଣ ମୁଁ ଆଉ ବାପାର ଦେହ ଅଛି ଯେ ତୋ ନାଁଟା କହିଲୁ ଦେଖା ତୋ ମୋ ନା ନାଁଟା ଦେଖିବୁ ଶୁଣା ମାଳି କୁମାର ନାମ ରାଧିକା ମୋରା ହେ ନାମ ରାଧିକା ମୋରା ଶୁଭମର ଶିବା ମଶକା ସିନ୍ଦୁର दीपा दिया जलाई धूपा दिया लगाई ओ धूपा दिया लगाई मोरा नाम कबारू को दिया चढ़ाई ଝିଅ हाँ ଝିଅ ନା ତମେ ତମେ ମାନେ ବସ ତମ ମନ୍ଦିର ବାହାରକୁ କଣ ସେ ବାହାରକୁ ଯିବି କହିଲେ ଆମର ତ ପୂଜା ସରିନି କିରେ କଣ ହେଇଛି ପୁଣି ଆଉ ଥରେ କ୍ଷୀରରେ ପୁରା ଲିଙ୍ଗକୁ ଧୋଇବୁ ଅଇଲୋ ସହି କଣ କହିଲେ ତାର ନାରାୟଣ ଆମର ତ ପୂଜା ହେଇନି ସେ କଣ କହିଲା ତୋତେ ଶୁଭିଲାନି କି କଣ କହିଲା କହୁନ ଶୁଣ ମାଳି ତୁମର ମୁଁ ରାଣ୍ଡୁଟା ତୋର ମୁଁ ରାଣ୍ଡୁଟା ତୋର ଠାକୁରଙ୍କୁ ଜଣାଇ ମୋ ଦୁଃଖ ଆଚ୍ଛା ଝିଅ ହଁ ତମେ ତ ସିନ୍ଦୁର ନାଇଛ मला ଚୁଡ଼ି ନାଇଛ ମୋ ନାତି କହୁଛି ରାଣ୍ଡୁଟା କଣ ରାଣ୍ଡୁଟା ରାଣ୍ଟ ହଁ କଣ ଏ ତମ ନାତି ଆଖି ଦିଟାକୁ ଦେଖାଯାଉନି ନା ଗୋଟେ ଅପରେସନ ହେଇଛି ଆଉ ଗୋଟେ ହଁ ହଁ ଝିଅ ମୋତିଆ ବି ଦୁଇ ତାର ତା ଆଖି ଦିଶୁନି ଶୁଭୁନି ଝିଅ କି କଥା ସେ କହୁଛି ଦେଖିଲା ଦେଖିଲା ହଇ ରେ ବେଡ଼ା ଝିଅ ସିନ୍ଦୁର ନାଇଛି କାଚ ନାଇଛି କହୁଛୁ ରାଣ୍ଡୁଟା ସିଏ କହିଲା କହିଲା ମୁଁ ଆଚ୍ଛା ଝିଅ ତୋ ନାଁ ମୋ ନାଁ ହଉଛି ରାଧିକା ଆରେ ବେଡ଼ା ଗୋପପୁରାଏ
ଯୋଉ ରାଧା ଅଛନ୍ତି ହଁ ବଂଶୀ ବଜାଇକି ଯୋଉ କଦମ ମୂଳରେ ହଁ। କେଳି କରୁଛନ୍ତି ହଁ। କୃଷ୍ଣ ରାଧା ସେଇ ରାଧା ଓ କପଡ଼ା ମାଇ ଡାକିଲୁ ଶଳା ଏତେ ବେଳକର ଓଡ଼ିଆରେ ପଦେ ବୁଝେ ଆଲୋ ତୁ କପଡ଼ା ଏଇଠି ବସିକି ବୁଝେଇ ଓ ଏଟା କଣ ବେଟା ଏତେ ବড় କାଉ ବେଟା କପଡ଼ା ମାଇ ହାତି ରାଧା ବୋଲି ତ ଶଙ୍କର ମାମୁ ଯାହା କହିଲା ହଉ ଅଜା ତୁ ରେଡି କରୁଥା ମୁଁ ଖାଲି ବେଢା ଚାରିପାଗ ବୁଲେଇ ହଁ ହଁ ଦର୍ଶନ ଏ ଯୋଉ ବେଢା ଦେଖେଇ ଆଣି କୋଉଠି କୋଉ ଠାକୁର ଅଛନ୍ତି ପୂଜା ମୋର ଆରମ୍ଭ କର ଏଇ କରିବୁ ପଳେଇବା ଏଡେରେ ଏଇ କର ନା ପେଟୁ ଗଣେଶ ବଇଛି ମୁଣ୍ଡିଆ ମାରା ଆଗ ପେଟୁ ଗଣେଶ ଏଇ করে কে কইল যে কার্তিক মহাপ্রভু বলুন কার্তিক ହଉ আর এই করে কে অଛନ୍ତି কইল କିଏ ଅଛନ୍ତି ଇଏ ଅଛନ୍ତି ମା କାମନା କାଳୀ ବଡ ମୁଣ୍ଡିଆଟେ ମାର ମନସ୍କାମନା ସବୁ ପୂର୍ଣ୍ଣ ହବ ଆଉ ଏଇ করে কে ଅଛନ୍ତି କଇଲ କିଏ ଅଛନ୍ତି କହିଲ କଇଲ କିଏ ଇଏ ହଉଛନ୍ତି କୁକୁର ମୁଣ୍ଡା ଆଚ୍ଛା ସେ କି ଠାକୁର କି ଇଏ କୁକୁର ମୁଣ୍ଡା ଠାକୁର କଣ ଜାଣିନ ନା ଜାଣିଛୁ କିଲୋ ନା ଆଲୋ କିଲୋ ବୃନ୍ଦାବତୀ ଇଏ ଉପରେ ଆଗ କୁକୁର ଖୋଲା ଯୋଉ ଚଉରା ମହାପୁର ହଁ ହଁ ଆରେ ମୁଣ୍ଡିଆ ବସି ପଡ ଅଜା ଆରମ୍ଭ କରିଦେ ଆରମ୍ଭ ତ ହେଲା ଆଉ ଓରେ ବେଟା ରହ ଘଣ୍ଟୁଟା ରହୁଛି ହଁ ହଁ ବେଟା ନାରାୟଣୀ ନମସ୍ତୁତେ ଏଇଠି ବାଇଗଣ ପୁଅ ହଁ ଜି ଆମର ଟିକେ ଠାକୁର ଆମର ଇଚ୍ଛା ଅଛି ଠାକୁର ଅଣେଇବା ହଁ ଆଣ ଆଣ ଏ ମା ମୋ ନାତି ତ ପ୍ରତ୍ୟକ୍ଷ ବୁଢା ଲେଙ୍ଗା ଆସୁଛନ୍ତି ଯାଇଲ ଝିଏ ଜୟ